ଟିଭି ଅଧା ରିପୋର୍ଟ। ଶେଷ ହୋଇପାରୁନି ସରକାରଙ୍କ ବନ୍ୟା କ୍ଷୟକ୍ଷତି ଆକଳନ। ସହାୟତାକୁ ଅନାଇ ବସିଛନ୍ତି ଚାଷୀ, ସମୟ ଗଡ଼ାଇପାରେ ବ୍ୟସ୍ତ ସରକାର। ବିଳମ୍ବରେ ଆସିଲା ବଳକା ବି ରହିଲା, ଏମିତି ଚାଲିଛି ସରକାରଙ୍କ ବନ୍ୟା କ୍ଷୟକ୍ଷତି ଆକଳନ। ବନ୍ୟା ଯିବାର 10 ଦିନରୁ ଅଧିକ ସମୟ ବିତିଥିଲେ ବି ପ୍ରଭାବିତ ଲୋକଙ୍କୁ ମିଳିପାରିଲାନି ସହାୟତା। ଶେଷରେ ସୋମବାର କୃଷିମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ବିଭାଗ ପକ୍ଷରୁ ଦିଆଯାଇଛି ବନ୍ୟା କ୍ଷୟକ୍ଷତିର ସୂଚନା। ସରକାରୀ ତଥ୍ୟ ଅନୁଯାୟୀ ବର୍ଷା ଓ ବନ୍ୟାରେ 24 ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଥିବା ବେଳେ 1,20,000 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ସେହିପରି 10 ଜିଲ୍ଲାରେ ଚାଷୀଙ୍କର ଅଧିକ କ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ତେବେ ଜଗତସିଂହପୁରରେ ସର୍ବାଧିକ 2,420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଥିବା ବିଭାଗ ପକ୍ଷରୁ କୁହାଯାଉଛି। ମାତ୍ର ଏହା ବି ପୂର୍ଣ୍ଣାଙ୍ଗ ରିପୋର୍ଟ ନୁହେଁ। କେଉଁଝର ଓ ବାଲେଶ୍ୱର ଜିଲ୍ଲାର ଏବେ ବି ହୋଇପାରିନି କ୍ଷୟକ୍ଷତିର ଆକଳନ। ଆମେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦେଇଛୁ କ୍ରପ୍ ଡ୍ୟାମେଜ୍ ରିପୋର୍ଟ। ଯେଉଁ ପଡ଼ିଆରେ ଯେଉଁ ପ୍ଲଟ୍ରେ 33%ରୁ ଅଧିକ ଡ୍ୟାମେଜ୍ ହେଇଛି, ଆରାଉଣ୍ଡ 25,000 ଏକର ଆମେ ପଠାଇଛୁ। ଅର୍ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ତାଙ୍କର ସବସିଡି ରିଲିଜ୍ କରିବ। ବର୍ତ୍ତମାନ କ୍ଷୟକ୍ଷତିର ଶେଷ ପର୍ଯ୍ୟାୟରେ ପହଞ୍ଚିଯାଇଛୁ, ତେଣୁ ସେଇ କ୍ଷୟକ୍ଷତି ଅନୁସାରେ ଯାହା ଜଣାପଡ଼ୁଛି ଆମର ପ୍ରାୟ 4,000 ହେକ୍ଟର ଜମିରେ ପ୍ରାୟ ଆମର କ୍ଷୟକ୍ଷତି ହେଇଛି। ଏଇଟା କେବଳ ମୁଁ ଏଗ୍ରିକଲଚର ସେକ୍ଟର କଥା କହୁଛି, ୟା ବାଦ ହର୍ଟିକଲଚର ସେକ୍ଟରରେ ବି ଅଛି। ଏ ହେଉଛି କୃଷିମନ୍ତ୍ରୀଙ୍କ ଟ୍ୱିଟ୍। 27 ତାରିଖ ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିବ ବୋଲି କହିଥିଲେ ମନ୍ତ୍ରୀ। 27 ଯାଇ 29 ଗଲା, ହେଲେ ଆସିଲାନି କ୍ଷୟକ୍ଷତିର ରିପୋର୍ଟ। 18 ତାରିଖରେ ଖୋଦ ମୁଖ୍ୟମନ୍ତ୍ରୀ କହିଥିଲେ ପାଣି ଛାଡ଼ିବାର 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ ଆକଳନ କରି 15 ଦିନ ମଧ୍ୟରେ କ୍ଷତିପୂରଣ ଦିଆଯିବ। ମହାନଦୀର ବନ୍ୟା ଉପକୂଳ ଅଞ୍ଚଳରୁ 21 ସୁଦ୍ଧା ଛାଡ଼ିଥିଲା, ତଥାପି ସରିଲାନି ଆକଳନ। ଶୁଣନ୍ତୁ କ୍ଷୟକ୍ଷତି ଆକଳନ ନେଇ କ'ଣ କହୁଛନ୍ତି ବନ୍ୟା ପ୍ରଭାବିତ ଅଞ୍ଚଳର ଚାଷୀମାନେ। ଯେ ସରକାରଙ୍କ ତରଫରୁ ଯେଉଁ କହିଥିଲେ 15 ଦିନ ଭିତରେ କିଛି ଯୋଗାଯୋଗ କରି ସହଯୋଗ କରିବେ ବୋଲି, କୌଣସି ସହଯୋଗ ହୋଇପାରିନାହିଁ। ଯେ ଆସିବେ କେବେ, ଦେବେ କେବେ, ଚାଷୀଙ୍କର ଉନ୍ନତି କେମିତି ହେବ, ସେଇଟା ସରକାରଙ୍କୁ ଟିକିଏ ଧ୍ୟାନ ଦେବା ନିହାତି ଦରକାର। ଆଉ ଏପର୍ଯ୍ୟନ୍ତ ବି ସରକାରୀ ଉପରୁ କେହି ଆସିଲେନି ଇନକ୍ୱାରି କରିବାକୁ। RI ନାହିଁ କି ବ୍ଲକ ନାହିଁ କି କେହି ନାହାନ୍ତି, ତେଣୁ କିଛି ନାହିଁ, ପଡ଼ିଆ ପଡ଼ିଛି, ଆମେ ତ ହତାଶ ହିଁ ବୋଇଛୁ। ହେଇଛି କ୍ଷୟକ୍ଷତି ହେଇଛି, ସେ ଆକଳନ କରିକିରି କ'ଣ କିଛି ଦିଅନ୍ତେ ସହାୟତା, ତା ବି ସହିତ ନାହିଁ। ଆଉ ସେପଟେ କ୍ଷୟକ୍ଷତି ଆକଳନ ବିଳମ୍ବକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛି ବିରୋଧୀ। ଚାଷୀଙ୍କ ସମସ୍ୟା ସମାଧାନ ନହେଲେ ରାଜ୍ୟ କିଷାନ କଂଗ୍ରେସ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସେପଟେ ବିଜେପି କହିଛି ପଶ୍ଚିମ ଓଡ଼ିଶାରେ ମରୁଡ଼ି ସହାୟତା ଦେବା ଭଳି ଚାଷୀଙ୍କୁ ପ୍ରତାରଣା କରାନଯାଉ। ରାଜ୍ୟ ସରକାରଙ୍କର ଏବେ ଦାୟିତ୍ୱ ବନୁଛି କ୍ଷୟକ୍ଷତିର ଆକଳନ ହେଲା ପରେ ତୁରନ୍ତ ବନ୍ୟାର ସହାୟତା, ବନ୍ୟାର କିଭଳି ଚାଷୀମାନଙ୍କ ପାଖରେ ସହାୟତା ପହଞ୍ଚିବ ତାର ତୁରନ୍ତ ରାଜ୍ୟ ସରକାର ବ୍ୟବସ୍ଥା କରିବା କଥା। କ୍ଷତିଗ୍ରସ୍ତ ଚାଷୀଙ୍କୁ କ'ଣ ସହାୟତା ଦିଆଯାଇପାରିବ ଯଦି ଏସବୁ ଦିଗରେ ସରକାର ବିଫଳ ହୁଅନ୍ତି, ଯଦି ସରକାର ଏସବୁ ନ ଦିଅନ୍ତି? କିଷାନ କଂଗ୍ରେସ ପ୍ରତି ବ୍ଲକ ସ୍ତରରେ, ପ୍ରତି ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ଦୁର୍ବାର କରିବ। ଏଠାରେ ପ୍ରଶ୍ନ, କାହିଁକି ବନ୍ୟା କ୍ଷୟକ୍ଷତିର ଆକଳନରେ ହେଉଛି ବିଳମ୍ବ? କେବେ ସରିବ ଆକଳନ, ଆଉ କେବେ ମିଳିବ ସହାୟତା? ବିଳମ୍ବିତ ସହାୟତା ଚାଷୀଙ୍କ ଦୁଃଖ ଦୂର କରିବ ତ? ଜଗତସିଂହପୁର ତାପସ ଦାସ, ପୁରୀରୁ ଆଲୋକ ଆଶୁତୋଷ ନାୟକ, ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ସହ ଭୁବନେଶ୍ୱର ରୋଶନ ରଥ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।